କମେଣ୍ଟକୁ ଅଲରେଡ଼ି ଜଣେଇଥିଲୁ, ଆଉ ଲାଷ୍ଟ ମନ୍ଥ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ କରିଥିଲୁ ବିକ୍ଷୋଭ। ତାପରେ ଗୋଟେ ଟୋକନ୍ ସାଇ କରିଥିଲୁ, ଲୋୟର PNGରେ ବି ଆମେ ଯାଇକି ଗୋଟେ ସମାବେଶ କରିକି ଜଣେଇଥିଲୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଟାଇମ୍ ନେଇଥିଲେ, 1 month ଟାଇମ୍ ନିଆହେଲା ପରେ ବି ଗଭର୍ଣ୍ଣମେଣ୍ଟକୁ ଲାଗିଲାନି କି କିଛି ଇମ୍ପୋର୍ଟାନ୍ସ ଅଛି ଆମର ହସ୍ପିଟାଲ ସେକ୍ଟରରେ। ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି ମାନେ ଠୋସ୍ ଡିସ୍କସନ୍ କରିଲେ ନାହିଁ ଆମ ଲିଡର୍ମାନଙ୍କ ସହିତ। ଆଉ ଯେଉଁ ଦାବି ଗୁଡ଼ା ଅଛି ସେଗୁଡ଼ା ବି ଜେନୁଇନ୍, ସେଇଟା ଗଭର୍ଣ୍ଣମେଣ୍ଟ ହିଁ ସେ ଡିସ୍କ୍ରିମିନେସନଟା ଆଣିଲା ଯେଉଁଥିପାଇଁ ସିନିୟର ମାନେ ସଫର ରହୁଛନ୍ତି। ସେଇ ଜିନିଷ ଗଭର୍ଣ୍ଣମେଣ୍ଟ ଯେତେବେଳେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ସେମାନେ ଡିସିସନ୍ ନେବା ଆଗରୁ ଟିକେ ଭାବିକି ପୁଙ୍ଖାନୁପୁଙ୍ଖ କେତେ ବର୍ଗର ଅଛନ୍ତି ସେଇ ଡିସିସନ୍ଟା ନେବାର ଥିଲା। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଆସିଛନ୍ତି ସେ ଯେତେବେଳେ ବିରୋଧୀ ଦଳ ଥିଲେ ସେମାନେ ବି ସେଇଟାକୁ ମାନେ ନିନ୍ଦା କରୁଥିଲେ କି ଆମମାନଙ୍କ ପାଇଁ ସପୋର୍ଟ ଥିଲେ। ତେଣୁ ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କର ଅଛି ସେ ଆମମାନଙ୍କ ପାଇଁ ଜନସାଧାରଣଙ୍କ ହିତରେ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବି ଦୁଃଖିତ। ଯେଉଁ ଆମମାନେ 24/7 ଡ୍ୟୁଟି ଯୋଗେଇ ଆସୁଥିଲୁ, ସେବା ଯୋଗେଇ ଆସୁଥିଲୁ, ଆଉ ଏବେ ଆମମାନଙ୍କ ଆବସେନ୍ସରେ ସେମାନେ ହଇରାଣ ହେଉଛନ୍ତି ଆମେ ବୁଝିପାରୁଛୁ। ମେମ୍ ବି ସେଇଟା ବାହାରକୁ ଆସୁନି, ଆଡମିନିଷ୍ଟ୍ରେସନ୍ ଚପଉଛି ନାହିଁ, କାମ ଠିକ୍ରେ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଲୋକ ହଇରାଣ ହେଉଛନ୍ତି, ସେଇଟା ଆମେ ଦୁଃଖିତ। ସେଥିପାଇଁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଥିରେ ଜନସାଧାରଣଙ୍କ ହିତରେ ଭାବି ଏଇସବୁ ଜିନିଷରେ କିଛି ଗୋଟେ ଆମମାନଙ୍କ ଲିଡର୍କୁ ନେଇକି ଏହା ବିଷୟରେ କିଛି ଡିସ୍କସନ୍ କରିବା ଜରୁରୀ। ଆଉ କିଛି ସେମିତି ମାନେ ଆମର ଜେନୁଇନ୍ ଦାବି ଅଛି ଯେଉଁଥିରେ କିଛି ଇଏ ନାହିଁ, ଯେଉଁଟାକି ମେନ୍ ଦାବି ଅଛି ଆମର 2013 ପୂର୍ବର ଯେଉଁ ସିନିୟର ମାନେ ଅଛନ୍ତି ଯେଉଁମାନଙ୍କର ସିନିୟରିଟି ହାମ୍ପର ହେଉଛି, ଫାଇନାନ୍ସିଆଲ ବେନିଫିଟ୍ ଜୁନିୟର ମାନଙ୍କଠୁ କମ୍ ରହୁଛି, ଆଉ ସିନିୟରିଟି ୱାଇଜ୍ ଯେଉଁ ଆମର ପ୍ରମୋସନରେ ବି ସେସବୁ ଜିନିଷ ଇସ୍ୟୁ ରହୁଛି, ଯେଉଁଟା ବହୁତ ଭଲରେ ଆମେମାନେ ସରକାରଙ୍କୁ କମ୍ୟୁନିକେଟ୍ କରିଆସିଛୁ ବାରମ୍ବାର, ଥରେ ନାହିଁ ବାରମ୍ବାର ସରକାର ବହୁତ ଭଲରେ ଅବଗତ ହୋଇଛନ୍ତି, କାହିଁକି ସେ ଡିଲେ କରୁଛନ୍ତି ଜାଣିକି ଶୋଇଛନ୍ତି ସରକାର ଆମେ ବି ବୁଝିପାରୁ। ବର୍ତ୍ତମାନ ଆପଣ ଯଦି ଦାବି ପୂରଣ ନୁହେଁ ଏମିତି କେତେ ଦିନ ଆଉ କେଉଁଠି ବସିବେ? ଆପଣଙ୍କ ସହିତ ଆଉ କିଏ ସପୋର୍ଟ କରୁଛନ୍ତି କି? ଆପଣ 4 ଦିନର ଦୀର୍ଘ ବସୁଛନ୍ତି ଆଉ ଅଲଗା ମାନେ ଏବେ ଏଇଟା ଓଡ଼ିଶା ୱାଇଡ଼ ଆମର ଯେତିକ ହସ୍ପିଟାଲ ମେଡ଼ିକାଲ କଲେଜ DHS ସବୁର ନର୍ସିଂ ଅଫିସର ଆରାଉଣ୍ଡ 15,000 ନର୍ସିଂ ଅଫିସର ଏଥିରେ ସପୋର୍ଟ କରିଛନ୍ତି ଆମର। ଏଇଟା ଆମର ଖାଲି ମାନେ ମେଡ଼ିକାଲ MKCGର ନୁହେଁ, ଟୋଟାଲ ଅଲ୍ ଓଡ଼ିଶାର ହିଁ ଏଇଟା ଇସ୍ୟୁ ଅଛି, ସମସ୍ତେ ସପୋର୍ଟ କରିଛନ୍ତି। ଆଉ କେତେ ଦିନ କଥା ଯେଉଁ ଆପଣ କହିଲେ, ଆମେ ତ ପୁରା ସ୍ଥିରୀକୃତ କରିଛୁ କି ଯେଉଁ ପର୍ଯ୍ୟନ୍ତ କିଛି ଗୋଟେ ସଲ୍ୟୁସନ୍ ନ ଆସିଛି ଏସବୁ ପ୍ରୋବ୍ଲେମର ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ମାନେ କଣ୍ଟିନ୍ୟୁ ରହିବ। ଇଭେନ୍ ଆମେ ତ 2 ଦିନ ଖାଲି ଜଷ୍ଟ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ାକୁ ସେବା ଯୋଗାଇ କରିଥିଲୁ, ଗତକାଲି ଠାରୁ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ବି ଆମର ସେବା ଯୋଗାଇ ଦିଆଯାଉନାହିଁ। ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ନେଇକି ସେଗୁଡ଼ା ତୁଲେଇଛନ୍ତି, ଯେଉଁଟାକି କହିବାକୁ ଖରାପ ଲାଗୁଛି, ସେମାନେ ଆମର ସୁପରଭିଜନରେ କାମ କରନ୍ତି, ସେ କେତେ ଦୂର କେତେ ଭଲ ସେବା ଯୋଗାଇ ଦିଆଯାଉଥିବ ସେଇଟା ଆପଣମାନେ ଆଉ ଜନସାଧାରଣ ଅନୁମାନ କରନ୍ତୁ। ଯେଉଁଠି ନିକୁ ଆପଣଙ୍କର ପେଡିଆଟିକ୍ ହଉ, ଲେବର ରୁମ୍ ହଉ, ଯେଉଁ ଯେଉଁ ଜାଗା ଗୁଡ଼ାରେ ଗୋଟେ ଷ୍ଟାଫ୍ ନର୍ସର ବିନା ତତ୍ତ୍ୱାବଧାନରେ ନର୍ସିଂ ଷ୍ଟୁଡେଣ୍ଟ କରିପାରନ୍ତି ନାହିଁ, ସେଠି କେମିତି ସରକାର କହୁଛନ୍ତି, କେମିତି ଆଡମିନିଷ୍ଟ୍ରେସନ୍ କହୁଛି କି ନାହିଁ ସବୁ ଠିକ୍ ଚାଲିଛି, ସେଇଟା ବି ଗୋଟେ ହାସ୍ୟାସ୍ପଦ ବିଷୟ। ତ ଏଇସବୁ ବିଷୟରେ ସେମାନେ କେତେ ଜଲ୍ଦି ହବ ଡିସ୍କସନ୍ କଲେ ଜନସାଧାରଣଙ୍କ ହିତରେ ଯିବ। ଚାରିଦିନ ହେଲା ଆମେ ସିଜ୍ ୱାକ୍ କରିନାହୁଁ, ଆମେ 2 ଦିନ ମ୍ୟାନେଜ୍ କରିଛୁ, ଏମର୍ଜେନ୍ସି ରୋଗୀ ସେବା ଯୋଗାଇ ଦେଇଛୁ, ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ମଧ୍ୟ ଲେଖା ଦେଇଛୁ। କୌଣସି ଏଥିରେ ଜେନୁଇନ୍ ଦାବି, କୌଣସି କ୍ରିଟିକାଲ୍ ଦାବି ଅଛି ଏଇଟା ଗୋଟେ ମ୍ୟାନେଜମେଣ୍ଟ ସେମିତି ବି କିଛି ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟ ଆମେ ଏବେ ଚାହୁଁଛୁ ଆମ ୟୁନିଅନ୍ ସଂଘକୁ ଲିଖିତ ଆକାର ଦେଇଦେଲେ ଆମେ ସଙ୍ଗେ ସଙ୍ଗେ ଉଠି ପକିବୁ। କିନ୍ତୁ ହଁ, ଏ ବି କଥା ସରକାର ଏ କଥା ଯଦି ବୁଝିପାରୁନାହାନ୍ତି ଯେ ସଙ୍ଗେ ସଙ୍ଗେ କ'ଣ ଗୋଟେ ଆସେମ୍ବ୍ଲି ଠିକ୍ ହେଇକି ମ୍ୟୁଚୁଆଲ୍ ହେଇପାରେ କି, କିନ୍ତୁ ସେ ଲିଖିତ ଆକାର ଦିଅନ୍ତୁ ଯେ ହଁ ମୁଁ ଏଇଟା ବିଚାର ଯୋଗ୍ୟ କରି ତୁମମାନଙ୍କୁ ନ୍ୟାୟ ପ୍ରଦର୍ଶନ କରିବି, ଏଇଟା ଗୋଟେ ଲେଖା ଆମ ସଂଘକୁ ଡାକି ଦେଲେ ଆମେ ତୁରନ୍ତ ରୋଗୀ ସେବା ସରକାର ଲିଖିତ ଆକାରରେ ଆପଣଙ୍କୁ ଦେବେ। ହଁ, ସେଇଟା କେତେ ଦୂର ଆପଣ ଆଶା କରୁଛନ୍ତି? ଆପଣ କହୁଛନ୍ତି ମାସେ ଦେଇଥିଲେ, ମାସେ ଯୋଉ ଦେଇଥିଲେ ଆପଣ କମିଟମେଣ୍ଟ କରିଥିଲେ ମାସେ ଭିତରେ ଆମ ଦାବି କରୁଛି ଚିନ୍ତା କରିବା ପାଇଁ, ବର୍ତ୍ତମାନ ସେଇଟା ହେଲାନି, ଆଉ ଆଶା କରୁଛନ୍ତି କି ଆପଣ? ନାଇଁ, ମୁଁ ଆଶା କରିଛି, ମୁଁ ଜାଣିଛି, କାହିଁକି ନା ମୁଁ 15 ବର୍ଷ ହେଲା ମୁଁ ଘରେ ବସିଛି, ଗଭର୍ଣ୍ଣମେଣ୍ଟ ଆଜି ହବ କାଲି ହବ ହଜାର ହଜାର ଲେଖା ଦେଇ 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 15 ବର୍ଷ ମୋର ଓଭରଟେକ୍ ହେଇଗଲା, ଆଉ ରିଟାୟାର୍ଡ ହେମି 5 ବର୍ଷ ତା ବି ଓଭରଟେକ୍ ହେଇଯିବ, କିନ୍ତୁ ତଥାପି ମୁଁ ଆଶାବାଦୀ, ଯେହେତୁ ଗଭର୍ଣ୍ଣମେଣ୍ଟ ତ ଖାଲି ଆମ ପାଇଁ ବସି ରହିନାହାନ୍ତି, ଏ ସମାଜ ପାଇଁକି ସେ ଗଭର୍ଣ୍ଣମେଣ୍ଟ, ତେଣୁ ଆମ ପାଇଁ କିଛି ମିଟିଂ ବ୍ୟବସ୍ଥା ପଛେ କରିବେ ବୋଲି ଲେଖିକି କିଛି ଗୋଟେ ଆମ ୟୁନିଅନ୍କୁ ଦେଲେ ଆମେ ରୋଗୀ ସେବା ନିୟୋଜିତ ହେଇଯିବୁ, ଏଇଟା ତ କିଛି ବେଶୀ ବଡ଼ କଥା ନୁହେଁ, ଜେନୁଇନ୍ ଦାବି।
সঙ্গে সঙ্গে যে ইমিডিয়েট দিয়া যাও আমি আমি তা বি চাহুন গভর্নমেন্ট আমি ডাকি আমার সঙ্ঘক ডাকি লিখিত আকারে দিও যে হ্যাঁ আমি এইটা মাসে কি আউ কী মাস পরে আমি পূরণ করবু কিছু নুহে মনমুখী শাসন যদি হব আমি ফাঁসি দিও মু কুচি আমি গণতান্ত্রিক রাষ্ট্রের যদি নাগরিক আমার কিছু বি অধিকার নাই ফাঁসি দিয়া যাও সব নর্সিং অফিসর ফাঁসি মু দাবি করছি যদি আমার অধিকার নাই আমি ফাঁসি দিও চারিদিন ভাবি সারা ওড়িশার নর্সিং অফিসর মানে যে আন্দোলন করছেন সেতিরে দক্ষিণ ওড়িশার প্রাণ কেন্দ্র যেটা এমকেসিডি মেডিকেল কলেজ সেটি রোগী ব্যাহত হচ্ছে রোগী সেবায় ব্যাহত হচ্ছে বিশেষ করে ছোট শিশু মানে গর্ভবতী মহিলা মানে এতে বহুত অসুবিধার সম্মুখীন হচ্ছেন নর্সিং মানুষের যে দশ দেওয়া দাবি অছি সেমানক কইবা অনুসারে সরকার যদি বর্তমান লিখিত আকারে দেবে সে বর্তমান স্ট্রাইক উঠবে নচেত যিয়ে আউ দুই বর্ষ গেলে আন্দোলনের চাকরি নিলম্বিত হবে কি কোণ হবে সেটা সে নিজে কোথাও আমি ফাঁসি হয়েছি না আমি আমার পছরে যে পিলা আসছেন আমার যে জুনিয়র মনে অনেক সে অন্তত আমি মনে পকাবে আমি তাঁকাই কিছু করেছিল বরহমপুর এমকেসিজি কুন্না মিশ্র জেলা খবর।